ଶହ ଶହ ବର୍ଷ ତଳେ ହଜାର ହଜାର ବର୍ଷ ତଳେ ଏଇ ବାଲେଶ୍ୱର ମାଟିରେ ରଣଝଙ୍କାର କରୁଥିଲା ମୁନି ଋଷିମାନଙ୍କର ଇଏ ହେଲା ଇତିହାସ ଆମର ପୌରାଣିକରେ। ଆଜି ଇତିହାସ ବି ଦେଖିବା ଯେତେ ସ୍ୱାଧୀନତା ଆନ୍ଦୋଳନୀ ବାହାରିଥିଲେ ଏଇ ବାଲେଶ୍ୱର ମାଟିର। ଏଇ ବାଲେଶ୍ୱର ମାଟି ସବୁବେଳେ ସଂଗ୍ରାମକୁ ପ୍ରଶ୍ରୟ ଦେଇଛି, କିନ୍ତୁ ପାଦରେ ଗୋଡ଼ାଣିଆ ହେବା ପାଇଁ ସେ କେବେ ଆଶ୍ରୟ ଦେଇନଥାଏ। ସେଇ ଜାଗାରେ ଆଜି ଆମେ ଏଇଠି ଏକାଠି ହେଇଛୁ। ଆଉ ସୁଦୂର ବ୍ରହ୍ମପୁରରୁ 5 ଜଣ ଆମେ ଆସିଛୁ। ସେମାନେ ବି ଅତି ପ୍ରଚଣ୍ଡ କାର୍ଯ୍ୟକର୍ତ୍ତା ଭାବେ ଆମେ ସେଠି ପ୍ରତିପାଦିତ କରୁଛୁ। ଯେଉଁ ପିଲାମାନଙ୍କୁ ତାଙ୍କ ମା ବାପା ତାଙ୍କ ଭଉଣୀମାନେ କହୁଛନ୍ତି ଆରେ ତୁ କିଛି କାମ କଲେ କିଛି ପଇସା ଆଣିଥାନ୍ତୁ, ରୋଜଗାର ଆଣିଥାନ୍ତୁ, କିଛି କ୍ୟାରିୟର ପ୍ରଫେସନାଲ ହେଇପାରିଥାନ୍ତୁ, ତୁ ଏତେ ପାଠ ପଢ଼ିବା ପରେ ତୋତେ ସମାଜ କାମରେ କ'ଣ ମିଳିବ? କିନ୍ତୁ ସେମାନେ ତାଠୁ ଆଉ ପାଦେ ଆଗକୁ ଯାଇ ସମାଜର କାମ ଯେଉଁମାନେ କରୁଛନ୍ତି ବ୍ରହ୍ମପୁର 5 ଜଣ ଆପଣଙ୍କ ସ୍ଥାନରେ ଏଇ ଜାଗାରେ ଆସି ପହଞ୍ଚନ୍ତି। ଏ ମାଟି ମନେ ପକାଉଛି ଆଜି ଏଇ ଜାଗାରେ ପଦ୍ମଲୋଚନ ବାବୁଙ୍କର ଏଇ କାର୍ଯ୍ୟାଳୟରେ 3ଟି ଗାରିମାକୁ 3ଟି ଗାରିମା ହେଲେ ନେତାଜୀ ସୁଭାଷ ବୋଷ ଯାହାଙ୍କର ଆଜି ଜନ୍ମଦିନ। ଆଉ ଜଣକୁ ମନେ ପକାଏ ସେ ହେଲେ ବୀର ସୁରେନ୍ଦ୍ର ସାଏ ଯାହାର ବି ଆଜି ତିଥି ଏକା କହୁଛି। ଆଉ ଜଣେ ହୁଅନ୍ତି ବାଲା ସାହେବ ଠାକରେ। ବାଲା ସାହେବ ଠାକରେ ସିଏ ଏଭଳି ଗୋଟିଏ ଏରୋଗେଣ୍ଟ ନେତା ଥିଲେ, ଏରୋଗାନ୍ସ ନେତା ଥିଲେ, ଭୟଙ୍କର ନେତା ଥିଲେ, ପ୍ରଚଣ୍ଡ ନେତା ଥିଲେ, ଯାହାକୁ କି ଏଇ ସମ୍ମାନ ମିଳିପାରିଲା ହିନ୍ଦୁ ହୃଦୟ ସମ୍ରାଟ। ହିନ୍ଦୁମାନେ ଆଜି ପୃଥିବୀର ମଧ୍ୟ ଏସିଆରେ ଯେଉଁ ପ୍ରଭାବ ଥିଲା, ପୃଥିବୀର ଯିଏ ବି ଯିବ, ଯେଉଁ ମତ ପନ୍ଥ ଧର୍ମ ସମ୍ପ୍ରଦାୟ ହେବ ସେ ହିନ୍ଦୁଠୁ ହିଁ ଯାଇଥିବ। ଆଜି ଏସିଆ ମହାଦେଶରେ ମୁସଲମାନ ମାନଙ୍କର ଯେଉଁ ଯେଉଁ ଦେଶ ହେଇଛି ସେ ସବୁ ପୂର୍ବେ ଅଖଣ୍ଡ ଭାରତ ଭିତରେ ହିଁ ସେ ସବୁ ଥିଲା। ଖ୍ରୀଷ୍ଟିଆନ ମାନେ ଆଜି ଯାହା ସବୁ ହେଇଛନ୍ତି ରାଜ୍ୟ ଯାକ ସେ ସବୁ ମଧ୍ୟ ଏଇ ଅଖଣ୍ଡ ଭାରତରୁ ଯାଇଥିଲା। ଆମେ 33 କୋଟି ଦେବତାକୁ ପୂଜା କରୁ, ତା ଭିତରେ ଏଇ ସମ୍ପ୍ରଦାୟକୁ ଯଦି ଆମେ ଦେଖିବୁ 33 କୋଟି 1, 33 କୋଟି 2, 33 କୋଟି 3 କହିବାରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ କଥା ରହୁଛି ଅକ୍ଷୟ ଭାଇ କହିଲା ଭଳି ଆମର 76ତମ ସମ୍ବିଧାନକୁ ସଂଶୋଧନ କରି ଇନ୍ଦିରା ଗାନ୍ଧୀ ନେତୃତ୍ୱରେ ଯେଉଁ ସଂଶୋଧନ ଅଣାଗଲା, ଭାରତ ଏକ ସେକୁଲାର ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷକୁ ଆମେ ସବୁ ଗ୍ରହଣ କଲେ, କିନ୍ତୁ ଧର୍ମ ସାପେକ୍ଷ ରାଜନୀତି କରିଗଲେ। ଧର୍ମ ସାପେକ୍ଷ କ'ଣ? ଗୋଟିଏ ଗୋଷ୍ଠୀକୁ ତୁଷ୍ଟୀକରଣ କରିବା, ଗୋଟିଏ ବଡ଼ ଭାଗକୁ ସେମାନଙ୍କୁ ପକ୍ଷପାତ କରିବା। ଏଇ ତୁଷ୍ଟୀକରଣ ରାଜନୀତିକୁ ଜଣେ ନେତା ମହାରାଷ୍ଟ୍ରରୁ ଜନ୍ମ ହୋଇଥିବା ବାଲ ଠାକରେ ସେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ କହିଲେ। ସେ ଏଭଳି ନେତା ଥିଲେ, ସେ ଯଦିଓ ମହାରାଷ୍ଟ୍ରରେ ବମ୍ବେରେ ବସି କହିଦେବେ ମୋର ସବୁ ଭାଇ ଭଉଣୀକି କହୁଛି ମୁସଲମାନ ମାନେ କରୁଥିବା ବେକରୀକୁ କିଏ ଖାଆନ୍ତୁ ନାହିଁ, ଗୋଟିଏ ଥରରେ ସବୁ ବନ୍ଦ। ଠିକ୍ ସେଇଭଳି ସେ ଥରେ ଆହ୍ୱାନ କରିଦେବେ ମୁସଲମାନ ଦ୍ୱାରା ହଲାଲ କରାଯାଉଥିବା ମାଂସକୁ କେଉଁ ହିନ୍ଦୁ ଭାଇମାନେ ଖାଆନ୍ତୁ ନାହିଁ। ହଲାଲ ହଲାଲ ବୋଲି ବୁଝୁଥିବେ ଯେଉଁମାନେ ବେକ କାଟିକି ତଳପଟୁ କାଟିକି ମାଂସ ବିକନ୍ତି, କିନ୍ତୁ ଯେଉଁମାନେ ଉପରପଟୁ କାଟିକି ବିକୁଛନ୍ତି ସେମାନେ ଯିଏ ଯେମିତି ଖାଇବେ ଖାଆନ୍ତୁ, ମୋ ସେଥିରେ ଖାଇବାର ନ ଖାଇବାର କହିବାର ନାହିଁ, କିନ୍ତୁ ହଲାଲ କରୁଥିବା ମାଂସକୁ କିଏ ଖାଆନ୍ତୁ। ଏକା ଥରକେ ମହାରାଷ୍ଟ୍ରରେ ବ୍ୟବସାୟୀ ସେମାନଙ୍କର ମାଂସ ବ୍ୟବସାୟୀ ମାନେ ବନ୍ଦ ହେଇଗଲେ। ତାହେଲେ ସେ ଏଭଳି ଗୋଟିଏ ନେତା ଥିଲେ, ହିନ୍ଦୁ ହୃଦୟ ସମ୍ରାଟ। ଏଇ ଯେଉଁ ଶବ୍ଦଟି ତାଙ୍କୁ ମିଳିଥିଲା ସେ ପ୍ରତ୍ୟେକ ଶବ୍ଦ ତାଙ୍କର ସେ ପ୍ରତିପାଦନ କରୁଥିଲେ। ସେଇ 3ଟି ଲୋକଙ୍କର ଆଜି ଆମେ ଏଇ ଜାଗାରେ ବସିଛୁ। ଏଇ ଜାଗା ବି ପୂର୍ବରୁ କିଛି ନା କିଛି ଗୋଟେ ତାର ଝଙ୍କାର ରହିଛି, ଭାଇବ୍ରେସନ୍ ରହିଛି, ତେଣୁ ସେଇ ଜାଗାରେ ଆମେ ଆଜି ଆସିଛୁ। ମୁଁ ଆପଣମାନଙ୍କ ପାଖେ ଏ ଗୋଟିଏ ଧାଡ଼ି କହି ମୁଁ ଏଠି ଅନୁମତି ନେଉଛି। ଆମେ ବ୍ରହ୍ମପୁରରୁ 5 ଜଣ କାର୍ଯ୍ୟକର୍ତ୍ତା ଆସିଛୁ। ଏଇ